ଖରା ବଢ଼ୁଛେ, ପାନ ସମସ୍ୟା ବଢ଼ୁଛେ, ନଲକୁଆ ଆଗେ ଲୋକଙ୍କର ଲମ୍ବା ଲାଇନ ଲାଗୁଛେ, ଗାଁନେ ଅଧାନୁ ଏତକା ନଲକୁଆ ଖରାପ, ସାତ ଶହ ଲୋକଙ୍କର ଲାଗି ଗୋଟିଏ ନଲକୁଆ ଭରସା। କଲାହାଣୀ ଜିଲ୍ଲା ନର୍ଲା ବ୍ଲକ କର୍ମେଗାଁ ପଞ୍ଚାୟତର ନୂଆପଡ଼ା ଗାଁ, ଗାଁନେ ପ୍ରାୟ ସାତ ଶହ ନୁ ଏତକା ଲୋକ ବସବାସ କରୁଛନ୍। ଗାଁନେ ଅଛେ ପାଞ୍ଚଟା ନଲକୁଆ, ଦୁଇଟା ନଲକୁଆନେ ପାନ ନାଇଁ ବାହାରବା, ଆର୍ ଦୁଇଟାନେ କାଦୋ ପାନ ବାହାରୁଛେ, ଯେନ୍ଟାକି ପିଇ ନାଇଁ ହେବାର କି ବ୍ୟବହାର ବି କରି ନାଇଁ ହେବାର। ଖାଲି ଗୋଟିଏ ନଲକୁଆ ଠିକ ଅଛେ, ହେଲେ ସକାଳୁ ବେଲବୁଡ଼ା ତକ ନଲକୁଆ ଆଗେ ଲୋକଙ୍କର ଲମ୍ବା ଲାଇନ ଲାଗୁଛେ। ଟାଏ ଟାଏ ଖରା ତାତିନେ ଲୁକେ ପାନ ଟିକିକର ଲାଗି ଟାକି ଜଗି ବସୁଛନ୍। ଆଜ୍ଞା, ଆମେ କେତେ କର୍ମୁ, ଆମେ କୋଡ଼ାନେ ପାନ ନେଇ କିଛି ନେଇ, ଆମେ କେତେ ଅସୁବିଧା ହଉଛୁ ପାନ ଢୁକେ କର ଲାଗି। ତମେ ହେନେ ଟାକି ଗୁଟେ ଦେଲ ଆର ପାନ ନେଇ ଦେଲ, କିଛି ନେଇ ଦେଲ, ଯେ ଖାଲି ଟାକି ଗୁଟେ ଦେଖାଇ ଦେଇଛ ନାକେ। ବର୍ଷେ ହେଲାନେ ପାନ ନେଇ ହେବା, କିଛି ନେଇ ହେବା, ଆମକେ ସୁବିଧା ନେଇ କରବା। ଆମେ ଲୋକ ହଗି କରି ଛୁଟିବା, ପାନ କେ ଗାଧୁଛୁ ଖାଉଛୁ, ଆରୁ ଆମେ ହେତେ ଦୂର ନଲ ଚୁଆ କେ ଭିଡ଼କା ପଡ଼ା କେ ଯାଉଛୁ, ଆମେ କେତେ ଅବସ୍ଥାନେ ଚଲୁଛୁ, ଆମକେ ଗାଧବା କେ ବି ମିଲବା ନାଇଁ, ଖାଇବା କେ ବି ମିଲବା ନାଇଁ, କିଛି କିଛି ନାଇଁ, ଆମେ ସୁକା ଭକ୍ତି ନେ ଅଛୁ, ଆମକେ କାଣା କଲା ସରକାର। ଗାଁନେ ପିଇବା ସାଙ୍ଗେ ଗାଧବା ଲାଗି ବି ପାନ ନାଇଁ ନ, ଗାଁନେ ଦୁଇଟା ଛୋଟ ବନ୍ଦ ଅଛେ, ହେଲେ ପାନ ବହୁତ କମ ଥିବାର ବେଲକେ କାଦୋ ଭର୍ତ୍ତି, ଯାହାର ଲାଗି ପାନ ଗାଧବା କେ ଯୋଗ୍ୟ ନାଇଁ ହେବା। ବସୁଧା ଯୋଜନା ଥି ଗାଁର ସବେ ଘରକେ ପାନ ଯୋଗେ ଦେବାର ଲାଗି ଟାଙ୍କି ନିର୍ମାଣ ହେଇଛେ, ଘର ଘରକେ ନ ଲାଗିଛେ, ହେଲେ ପାନ ବୁନ୍ଦେକର ଦେଖା ନାଇଁ ନ। ପାଣିର ବହୁତ ସମସ୍ୟା ସାର୍, ଏଇଟା ହଉଛି ଗାଈ ଗୋରୁ ଯେନ୍ତା ପିଇବାର ଲାଗି 2 କିଲୋମିଟର ପଡୁଛେ, ଆର୍ କମସେ କମ୍ ଆମ ଗାଁର ଯେନ୍ ଡୋର ଟୁ ଡୋର ଯେନ୍ ସବୁ ମହିଳାମାନେ ଯେନ୍ ପାଣି ଆସନ୍, କମସେ କମ୍ 500 ମିଟର ଅଧିକା ସବୁ ଦୂର ପଡୁଛି। ଆର୍ ଗାଧବାର ଲାଗି ଖାଇବାର ଲାଗି ବହୁତ ପ୍ରୋବ୍ଲେମ୍, ଯେନ୍ 5ଟା ନୁଚୁଆ ଅଛେ ସେ ଭିତରେ 4ଟା ଡାମାଜ ଅଛେ, ଗୋଟେ ଏଇଟା ବାହାରୁଛେ, ସେନା ଫେରେ ଗୁଲିଆ ପାଣି ବହୁଛେ, ବହୁତ ବହୁତ କମ୍ ଲେୟାରରେ ପାଣି ବହୁଛେ, ସେଥିପାଇଁ ପାଇପ୍ 8ଟା ଏକା ଦେଇଛନ୍। ଆଜିକାଲି ଘରେ ଛୁଆ ପିଲାକେ ସ୍କୁଲ ବି ପଠାବାର ଲାଗି, ଆଜ୍ଞା ସକାଳେ ଗୁଧେଇ କରି ପଠାବାର ଲାଗି ପାନ ନାଇଁ ନା, କି ପିଇବାର ଲାଗି ପାନ ନାଇଁ ନା, ବହୁତ ସମସ୍ୟା ପାନ ଲାଗି, ବେଲାକେ ଏତେ ରୋଡ ଖରାରେ ଆଜ୍ଞା ଆଣି ଆସୁଛନ୍ ପାନ ମନେ, କାଁ କାଜି ଗାଁ ସାରା ସବୁ ଆଜ୍ଞା ଗୋଟେ ନଲକୁଆ ଉପରେ ନିର୍ଭର ରହୁଛେ, ଯେତେବେଳେ ଗୋଟେ ନଲକୁଆର ଲାଗି ବୋଲି କରି ଆଜି ଆଜ୍ଞା ଲାଇନ ଲାଗି କରି ଲୋକ ପାନ ନେବାକେ ପଡୁଛେ। ଆଜ୍ଞା ସକାଳୁ ନୁ 4 ବଜେ ରାତିରୁ ପାନ ନେବାର ଲାଗି ଚଉଛନ୍, ଯେ ଏବେ ପତେ ବି ନେଇ ପାରବା, ଝୋ ଝୋ ଖରାରେ ଆଜ୍ଞା 5 ମିଟରରୁ ଆଉଛନ୍, 500 ମିଟରରୁ ଆଉ ନିକିନା ଯାଉଛନ୍ ଆଜ୍ଞା ପାନ। ଏବେ ପ୍ରଶ୍ନ ଉଠୁଛେ, କେବେ ମିଲବା ଗାଁକେ ଭଲ ପାନ, ଆରୁ କେତେ ଦିନ ଜଲ କଷ୍ଟ ଭୁଗବେ ଗାଁ ଲୋକେ। ବସୁଧା ଯୋଜନା ଟଙ୍କା ଯାଉଛେ କେନାଡ଼େ, ଯଦି ପଇସା ଖର୍ଚ୍ଚା ହେଉଛେ, ହେଲେ କାଁ ହେଲା ଯେ ଲୋକଙ୍କେ ନାଇଁ ମିଲବା ଭଲ ପାନ। କଳାହାଣ୍ଡି ଜିଲ୍ଲା ନର୍ଲାନୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।